ଲୋକଙ୍କ ଭଲ ପାଇବା ମୁଁ କହିବା ଅପେକ୍ଷା ଆପଣଙ୍କ ଆଖି ସାମ୍ନାରେ ଆପଣ ଦେଖିପାରୁଥିବେ। ଲୋକଙ୍କ ଭଲ ପାଇବା ବିଗତ ଦିନରେ ତୁଳସୀ ଗଡ଼ନାଟ୍ୟ ସାଙ୍ଗରେ ଥିଲା, ଏବେ ବି ସେମିତି ରହିଛି, ଆଉ ଆଶା କରିବି ଆଗ ଦିନରେ ଏମିତି ରହିବ। ଲୋକଙ୍କର ମୋ ପ୍ରତି ଭଲ ପାଇବାଠୁ ବେଶୀ ଭଲ ପାଇବା ଅଛି ତୁଳସୀ ଗଡ଼ନାଟ୍ୟ ପ୍ରତି। ସେଥିପାଇଁ ଲୋକମାନଙ୍କର ଅପେକ୍ଷା ଥିଲା ଯେ ତୁଳସୀ ଗଡ଼ନାଟ୍ୟ କେବେ ଆସିବ ଏବଂ ସେ ତାଙ୍କର ଭଲ ପାଇବା ତା ପ୍ରତି ଅଜାଡ଼ି ଦେବେ, ଏବଂ ତା'ର ଫଳ ଆପଣ ଦେଖୁଛନ୍ତି। ଆଜି ତୁଳସୀ ଗଡ଼ନାଟ୍ୟ ଆପଣଙ୍କ ସାମ୍ନାରେ ତିନି ରାତି କରି ହାଉସଫୁଲ କରିବେ। ମୁଁ ସବୁବେଳେ ଚେଷ୍ଟା କରେ ଦର୍ଶକ ଭଗବାନ ଯେତିକି ପଇସାରେ ସେମାନେ ଟିକେଟ୍ କାଟୁଛନ୍ତି ତା'ର ଉଚିତ ମୂଲ୍ୟ ପାଇବା ଦରକାର। ତେଣୁ ମୋ ପାରୁ ପର୍ଯ୍ୟନ୍ତ ମୁଁ ଯେତିକି ଜାଣିଛି ଅଭିନୟ ବିଷୟରେ ମୁଁ ସେତିକି ଅଭିନୟ କରେ ଏବଂ ତା'ର ଫଳ ଦର୍ଶକ ଦିଏ। ଯଦି ଗୋଟେ କଳାକାର ହିସାବରେ ଦେଖିବି ତାହେଲେ ସେ ଜାଗାରେ ମାଆକୁ ବାଡ଼େଇବାର କଥା ଅଛି ତ ମାଡ଼ ହିଁ ହୁଏ, କିନ୍ତୁ ମୁହଁରୁ ମେକଅପ୍ ଛଡ଼େଇ ଦେବା ପରେ ସେ ସିନ୍ ସରିଯିବା ପରେ ଗୋଟେ ପୁଅ ହିସାବରେ ନିହାତି କଷ୍ଟ, ନିହାତି ଭଲ ଲାଗିବ। ଭଲ ପାଇବା ପାଇଁ କାହାକୁ ଭଲ ଲାଗେ, ଭଲ ପାଇବାଟା ସମସ୍ତେ ଭଲ ପାଆନ୍ତି, ତେଣୁ ଭଲ ପାଇବାଟା ଆପଣଙ୍କ କଥା ପ୍ରକୃତରେ ସତ୍ୟ ହୋଇଥାଏ ଏବଂ ଯୁବଗୋଷ୍ଠୀ ମୋ ପାଇଁ ଯାତ୍ରା ପାଇଁ ଆକୃଷ୍ଟ ହେଉଥାନ୍ତି। ତେଣୁ ଆମେ ଆଗକୁ ଆସିବା ଦରକାର, କେବଳ ଆମ ଯାତ୍ରା ନୁହଁ, ମୁଁ ଥିବା ଯାତ୍ରା ଅନୁଷ୍ଠାନ ନୁହଁ, ପ୍ରତ୍ୟେକଟି ଯାତ୍ରା ଅନୁଷ୍ଠାନ ସେମିତି ଭଲ ପାଇବା ଦେବା ଦରକାର। କେବଳ ଯାତ୍ରା ସଂସ୍କୃତି ନୁହଁ, ଆମର ପ୍ରତ୍ୟେକଟି ଲୋକକଳା, ଆମ ପ୍ରତ୍ୟେକଟି ପରମ୍ପରା, ଆମ ସଂସ୍କୃତି ସବୁକୁ ଆମେ ହାତରେ ହାତ ମିଶାଇ ଆଗକୁ ଆଣିବା ଦରକାର। ଦେଖନ୍ତୁ, ଇଚ୍ଛା ଥିଲେ ଉପାୟ ଆପେ ଆପେ ଦର୍ଶକ ଭଲ ପାଇବା ଇନଷ୍ଟାଗ୍ରାମରେ ମୋ ପାଇଁ ଅଛି, ତ ତାଙ୍କ ପାଇଁ ସମୟ କାଢ଼ିବା ପାଇଁ ମୁଁ ବାଧ୍ୟ। ଯେହେତୁ ସେଥିରେ ଭଲ ପାଇବା ଦେଉଛନ୍ତି, ସେମାନେ ବି କିଛି ସମୟ ମୋ ପାଇଁ ନଷ୍ଟ କରୁଛନ୍ତି। ମୁଁ ଏମିତି ଗୋଟେ ମହାନ ଲୋକ ନୁହେଁ ଯେ ସେ ମୋ ପାଇଁ ତାଙ୍କ ସମୟ ନଷ୍ଟ କରିବେ, ତାଙ୍କ ନେଟ୍ ଖର୍ଚ୍ଚ କରିବେ। ତ ସେମାନେ ଯଦି ସେଥିପାଇଁ ତାଙ୍କ ନେଟ୍ ଖର୍ଚ୍ଚ କରିପାରୁଛନ୍ତି, ତାଙ୍କ ସମୟ ନଷ୍ଟ କରିପାରୁଛନ୍ତି, ତା ପ୍ରତିବଦଳରେ ତାଙ୍କ ଭଲ ପାଇବା ମୋତେ ଦେଉଛନ୍ତି, ନିଜର ନଷ୍ଟ କରିକି ମୋତେ ଭଲ ପାଇବା ଦେଉଛନ୍ତି, ତ ତାଙ୍କ ପାଇଁ ସମୟ କାଢ଼ିବା ନିହାତି ଆବଶ୍ୟକ। ଯଦି ସେମ୍ ପ୍ରଶ୍ନ ଆପଣଙ୍କ ପଛରେ ଆପଣଙ୍କର ହେଇନି, ଆପଣ ମଧ୍ୟ ମୋ ରିଲ୍ ଦେଖିଛନ୍ତି, ଆପଣଙ୍କୁ ଭଲ ଲାଗିଛି, ଆପଣଙ୍କ ଜୀବନରେ ବି ହେଇଛି ନିହାତି। ପ୍ରତ୍ୟେକ ମଣିଷଙ୍କ ଜୀବନରେ ଧୋକା ଅଛି, ପ୍ରତ୍ୟେକ ମଣିଷଙ୍କ ଜୀବନରେ ଭଲ ପାଇବା ଅଛି। ଯେଉଁ ଯୁବକମାନେ ଆକୃଷ୍ଟ ହୋଇକି ଆସୁଛନ୍ତି ଯାତ୍ରା ଦେଖିବା ପାଇଁ, କେବଳ ଏତିକି ଅନୁରୋଧ କରିବି, କେବଳ ମୋତେ ନୁହଁ, ପ୍ରତ୍ୟେକଟି ଯାତ୍ରା କଳାକାର, ପ୍ରତ୍ୟେକଟି ଯାତ୍ରା ଅନୁଷ୍ଠାନ ସମସ୍ତଙ୍କୁ ନିଜର ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଆମ ଓଡ଼ିଆ ଯାତ୍ରା, ଆମ ଓଡ଼ିଆ କଳା, ଆମ ସଂସ୍କୃତି, ଆମର ପ୍ରତ୍ୟେକଟି ଜିନିଷ ଯେଉଁଟାକି ମନୋରଞ୍ଜନର ମାଧ୍ୟମ, ଆମ ଓଡ଼ିଆ ସିନେମା ବି, ଏସବୁ ଆଗକୁ ଯିବା ଦରକାର। କାହିଁକିନା ଓଡ଼ିଶାକୁ ଛାଡ଼ିକି ବାହାରକୁ ଚାଲିଗଲେ ସେମାନେ ବହୁତ ଆଗେଇ ଗଲେଣି, ତାଙ୍କ ତୁଳନାରେ ଆମେ ବହୁତ ପଛରେ ରହିଯାଇଛୁ। ବର୍ତ୍ତମାନ ସମୟ ଆସି ହାତରେ ହାତ ମିଶି ଆଗକୁ ଯିବା, ତେଣୁ ଆମ କଳା, ସଂସ୍କୃତି, ଆମ ପରମ୍ପରା, ଆମ ଯାତ୍ରା, ଆମ ସିନେମା ଆଗକୁ ବଞ୍ଚାଇବାର ଦାୟିତ୍ୱ ହେଉଛି ଆମର। ରାଜନୀତି କ'ଣ ମୁଁ ଜାଣିନି, ମୋର ବ୍ୟକ୍ତିଗତ ଜୀବନରେ ମୁଁ କେବେ ରାଜନୀତିକୁ ପସନ୍ଦ କରେନି କି ମୁଁ କେବେ ରାଜନୀତି କରିବା ପାଇଁ ହିଁ ଚାହିଁନି। ତାପରେ ସେମାନେ ମୋ ପାଖକୁ କାହିଁକି ବା ଆସିବେ, ଆସିବାର କୌଣସି ରିଜିନ୍ ନାହିଁ। ଯଦି ଆସିବେ ମୋ ପରିଚୟ ପାଇଁ ଆସିବେ ଯେ ପିୟୁଷକୁ ନେଲେ ଆମେ କିଛି ପାଇବୁ, ତ ସେମାନେ ଯେଉଁ କାରଣ ପାଇଁ ଆସିବେ ସେ କାରଣଟା ହେଉଛି ମୁଁ ଗୋଟେ କଳାକାର। ତ ଯେଉଁଠି କଳାକାର ପାଇଁ ସେମାନେ ଆସିବେ ସେଠି ଦରକାର ନାହିଁ ରାଜନୀତି, କଳାକାର ହିଁ ବହୁତ ଭଲ। ଦର୍ଶକଙ୍କୁ ବାସ୍ ଏତିକି କହିବି, ଆପଣଙ୍କ ଭଲ ପାଇବା, ଆପଣଙ୍କ ଆଶୀର୍ବାଦ ମୋ ପ୍ରତି, ଆପଣଙ୍କର ଯେମିତି ଥିଲା ସେମିତି ରଖିଥାନ୍ତୁ। ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବି ଆପଣଙ୍କୁ 100ରୁ 100 ମନୋରଞ୍ଜନ ଦେବା।